ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ବିଧାନସଭା ବଜେଟ ଅଧିବେଶନରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ସୂଚନା। ଦୁଇ ଦଫା ଦାବି, ଯେପରିକି 42 ଗ୍ରେଡ ପେ, ମୂଳ ଚାକିରି ସହିତ ଛଅଟି ଇନକ୍ରିମେଣ୍ଟକୁ ନେଇ ଦୀର୍ଘ ଦିନ ଧରି ଯେଉଁ ଦାବି, ଧାରଣା, ଆନ୍ଦୋଳନ ଚାଲିଥିଲା, ସେହି ଦାବି ବର୍ତ୍ତମାନ ସଫଳ ହୋଇଛି। ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରଙ୍କ ସୂଚନା ଅନୁଯାୟୀ ପ୍ରଦାନ କରାଯିବ 42 ଗ୍ରେଡ ପେ ସହିତ ମୂଳ ଚାକିରି ସହିତ ଛଅଟି ଇନକ୍ରିମେଣ୍ଟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦୀର୍ଘ ଦିନ ଧରି ଦୁଇ ଦଫା ଦାବିକୁ ନେଇ ଆନ୍ଦୋଳନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ସରକାର କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦାବି ହେଲା ପୂରଣ, ସରକାର ନେଲେ ନିଷ୍ପତ୍ତି। 42 ଗ୍ରେଡ ପେ ସହିତ ମୂଳ ଚାକିରି ସ୍ଥାୟୀକରଣ ଓ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରାଯିବ ବୋଲି ସରକାର ଉପଲବ୍ଧି କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦୀର୍ଘ ସମୟ ଧରି ଚାଲିଥିବା ଆନ୍ଦୋଳନର ମୁଖ୍ୟ ଦାବି ଥିଲା ମୂଳ ଚାକିରିର ସ୍ଥାୟୀ ସ୍ୱୀକୃତି ଓ 42 ଟଙ୍କା ଗ୍ରେଡ ପେ ପ୍ରଦାନ। ଶିକ୍ଷକ ସଂଗଠନମାନେ ଦାବି କରୁଥିଲେ ଯେ ଦୀର୍ଘ ଦିନ ଧରି ସେମାନେ ଅସ୍ଥାୟୀ ବ୍ୟବସ୍ଥାରେ କାର୍ଯ୍ୟରତ ରହିଛନ୍ତି, ଯାହା ଆର୍ଥିକ ପେଶାଗତ ଅନିଶ୍ଚିତତା ସୃଷ୍ଟି କରୁଥିଲା। ଏହି ପରିପ୍ରେକ୍ଷୀରେ ଶେଷରେ ସରକାରଙ୍କ ପକ୍ଷରୁ ଆସିଲା ସ୍ୱୀକୃତି। ବଜେଟ ଅଧିବେଶନରେ ଆର୍ଥିକ ବିବରଣୀ ପ୍ରସ୍ତୁତି ସମୟରେ ସ୍ପଷ୍ଟ କରାଯାଇଛି ଯେ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 42 ଗ୍ରେଡ ପେ ଦିଆଯିବ ଓ ସେମାନଙ୍କୁ ଚାକିରିର ମୂଳ ଚାକିରି ଭାବେ ସ୍ଥାୟୀ କରାଯିବ। ଏହା ସହିତ ଛଅଟି ଇନକ୍ରିମେଣ୍ଟ ମଧ୍ୟ ଯୋଗ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ହଜାର ହଜାର ଶିକ୍ଷକ ପରିବାର ସିଧାସଳଖ ଭାବେ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଏଥିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି ନିଷ୍ପତ୍ତି କେବେ କାର୍ଯ୍ୟକାରୀ କରାଯିବ? ସରକାରୀ ସୂଚନା ଅନୁସାରେ ଏହି ବ୍ୟବସ୍ଥା ନିର୍ଦ୍ଧାରିତ ତାରିଖରୁ କାର୍ଯ୍ୟକାରୀ କରାଯିବ ବୋଲି ସରକାର କହିଛନ୍ତି। ଆଶା କରାଯାଉଛି ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ଏହା ସରକାରୀ ଆଧିକାରିକ ଭାବେ ଲାଗୁ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସରକାର ନେଲେ ନିଷ୍ପତ୍ତି, ଦାବି ହୋଇଛି ପୂରଣ, ମିଳିବାକୁ ଯାଉଛି 42 ଗ୍ରେଡ ପେ ସହିତ ଛଅଟି ଇନକ୍ରିମେଣ୍ଟ। ତ ଏହା ଥିଲା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।